ଯେଉଁ ଦିନୁ ତୁମେ ଯାଇଛ ଗୋଚାଲି, ଯେଉଁ ଦିନୁ ତୁମେ ଯାଇଛ ଗୋଚାଲି, ଝୁରୁଛି ଲୁଚେଇ କୋହ। ଯେଉଁ ଦିନୁ ତୁମେ ଯାଇଛ ଗୋଚାଲି, ଯେଉଁ ଦିନୁ ତୁମେ ଯାଇଛ ଗୋଚାଲି, ଝୁରୁଛି ଲୁଚେଇ କୋହ। ତୁମରି ଆଖିରେ ଘରଟିଏ ତୋଳି, ତୁମରି ଆଖିରେ ଘରଟିଏ ତୋଳି, ତାନା ଦେଇଛି ଲୁହ, ମୁଁ ତାନା ଦେଇଛି ଲୁହ। ଭାରି ଖୁସି ଥିବ ତୁମ ପାଇଁ ଲେଖା କବିତାର ଭାରି ଚର୍ଚ୍ଚା ହେଉଛି, ଭାରି ଖୁସି ଥିବ ତୁମ ପାଇଁ ଲେଖା କବିତାର ଭାରି ଚର୍ଚ୍ଚା ହେଉଛି। ଟିକିଏ ପଛକୁ ଫେରିଯାଇ ଦେଖ, ଟିକିଏ ପଛକୁ ଫେରିଯାଇ ଦେଖ, ମରିବା ପରେ କବି ଲେଖୁଛି, ମରିବା ପରେ କବି ଲେଖୁଛି। ଆଖିକୁ ଚାହିଁକି କହେ ଝରା ଲୁହ, ଆଖିକୁ ଚାହିଁକି କହେ ଝରା ଲୁହ, କେହି ବି ତ ଜଣେ ପୋଛୁନି କାହିଁ। ଆଖିକୁ ଚାହିଁକି କହେ ଝରା ଲୁହ, କେହି ବି ତ ଜଣେ ପୋଛୁନି କାହିଁ। ଏତେ ବଡ଼ ଏଇ ଦୁନିଆଟା ବୋଧେ, ଏତେ ବଡ଼ ଏଇ ଦୁନିଆଟା ବୋଧେ, ଯାଇଛି ତୋ ସାଥେ ସିନ୍ଦୁର ନାଇ, ଯାଇଛି ତୋ ସାଥେ ସିନ୍ଦୁର ନାଇ। ସପନମାନଙ୍କୁ ବିଦା କରିଦେଲି, ସପନମାନଙ୍କୁ ବିଦା କରିଦେଲି, ଦେଖିବିନି ଆଉ କାହାରି ଛବି। ସପନମାନଙ୍କୁ ବିଦା କରିଦେଲି, ଦେଖିବିନି ଆଉ କାହାରି ଛବି। ଦରଜମାନଙ୍କୁ ନେଇକି ରାତିକ ହେବାକୁ ଭାବିଛି ଦରଦି କବି। ବାଜୁଥିଲା ତୁମ ଯୋଡ଼ି ମହୁରୀ, ସାଜିଥିଲ ବଧୁ ସିନ୍ଦୁରେ, ବାଜୁଥିଲା ତୁମ ଯୋଡ଼ି ମହୁରୀ, ସାଜିଥିଲ ବଧୁ ସିନ୍ଦୁରେ, ମୁଠାଏ ଯନ୍ତ୍ରଣା ଜାଳୁଥିଲା ମୋତେ, ମୁଠାଏ ଯନ୍ତ୍ରଣା ଜାଳୁଥିଲା ମୋତେ, ଜଳୁଥିଲା ମନ ଭିତରେ, ଜଳୁଥିଲା ମନ ଭିତରେ। ଝୁରି ଝୁରି ତୁମେ ସବାରି ଭିତରେ, ଯାଉଥିଲ ଯେବେ ଚାଲି, ଝୁରି ଝୁରି ତୁମେ ସବାରି ଭିତରେ, ଯାଉଥିଲ ଯେବେ ଚାଲି, ମରିଥିଲି ଅବା ଜିଇଁଥିଲି କେତେ, ମରିଥିଲି ଅବା ଜିଇଁଥିଲି କେତେ, ଜାଣେ ନା ଯାଇଛି ଭୁଲି। ତୁମ ମିଠା ମିଠା ମହୁଲ ଭାବନା, ତୁମ ମିଠା ମିଠା ମହୁଲ ଭାବନା, କହୁଥିଲା ତୁମ ମିଳନ କଥା, ଆଖିପତା ତୁମ ନଇଁ ଯାଇଥିଲା, ଆଖିପତା ତୁମ ନଇଁ ଯାଇଥିଲା, ବନ୍ଧା ପଡ଼ିଥିଲା ପାଦ ଅଳତା। ଦେଖା ହୁଏ ଯଦି ତୁମର ମୋର ଦୋଷ ଲଦିବନି ମଝି ରାସ୍ତାରେ, ଦେଖା ହୁଏ ଯଦି ତୁମର ମୋର ଦୋଷ ଲଦିବନି ମଝି ରାସ୍ତାରେ, ମୁଁ ଶୋଇଯିବି ଆଗ ପରି ତୁମେ ପାଦ ରଖିଯିବ ମୋ ଛାତିରେ, ମୁଁ ଶୋଇଯିବି ଆଗ ପରି ତୁମେ ପାଦ ରଖିଯିବ ମୋ ଛାତିରେ। କେତେ ତୁ ଖେଳିବୁ ହୃଦୟରେ ଆଉ, କେତେ ତୁ ଖେଳିବୁ ହୃଦୟରେ ଆଉ, ରକତକୁ ନୀତି ଯାଉଛୁ ଚାଟି। କେତେ ତୁ ଖେଳିବୁ ହୃଦୟରେ ଆଉ, ରକତକୁ ନୀତି ଯାଉଛୁ ଚାଟି। ତୋର ସେ ମୁନିଆ ଦାନ୍ତବାଜି ହାଏ, ତୋର ସେ ମୁନିଆ ଦାନ୍ତବାଜି ହାଏ, ପରାଣଟା ମୋର ଯାଉଛି ଫାଟି, ପରାଣଟା ମୋର ଯାଉଛି ଫାଟି। ଭାରି ଇଚ୍ଛା ହୁଏ ଏ ମରୁଭୂମିରେ ତୋଳିବି ଗୋଟିଏ ପ୍ରୀତି କବର, ଭାରି ଇଚ୍ଛା ହୁଏ ଏ ମରୁଭୂମିରେ ତୋଳିବି ଗୋଟିଏ ପ୍ରୀତି କବର। କଥା ଦିଅ ତୁମେ ଦେଇକି ପାରିବ, କଥା ଦିଅ ତୁମେ ଦେଇକି ପାରିବ, ହୃଦୟ ରଖିଛ ଯେତେ ପଥର, ହୃଦୟ ରଖିଛ ଯେତେ ପଥର। ବିରହ ବିଧୁରା କଥା ସବୁ ଛାଡ଼, ବିରହ ବିଧୁରା କଥା ସବୁ ଛାଡ଼, ଦେଖାଅ ଟିକିଏ ହୃଦୟ ତୁମ। ବିରହ ବିଧୁରା କଥା ସବୁ ଛାଡ଼, ଦେଖାଅ ଟିକିଏ ହୃଦୟ ତୁମ। ତୁମେ ତ କହୁଛ ଭୁଲ କରିନାହ, ତୁମେ ତ କହୁଛ ଭୁଲ କରିନାହ, ଦେଖିବା କୋଉଠି ଲୁଚିଲା ପ୍ରେମ। ଭଲ ପାଏ ବୋଲି ବୁଝିଲାନି ସିଏ, ଭଲ ପାଏ ବୋଲି ବୁଝିଲାନି ସିଏ, କହିଲା ନାୟକ ତୁଗଳଙ୍କିତ। ଭଲ ପାଏ ବୋଲି ବୁଝିଲାନି ସିଏ, କହିଲା ନାୟକ ତୁଗଳଙ୍କିତ। ଦୋଷ ଖାଲି ମୋର ଫରୁଆ ଭିତରେ, ଦୋଷ ଖାଲି ମୋର ଫରୁଆ ଭିତରେ, ସିନ୍ଦୁର ବଦଳେ ଥିଲା ରକତ, ସିନ୍ଦୁର ବଦଳେ
ଥିଲା ରକତ। ତୁ ଅଛୁ ଏଇଠି, ମୁଁ ଅଛି ଏଇଠି, ଡାକୁ ନାହୁଁ ଦିନେ ମୋ ନାଁ ଧରି। ତୁ ଅଛୁ ଏଇଠି, ମୁଁ ଅଛି ଏଇଠି, ଡାକୁ ନାହୁଁ ଦିନେ ମୋ ନାଁ ଧରି। କେମିତି କହୁଛୁ ମଧୁମିଳନଟା, କେମିତି କହୁଛୁ ମଧୁମିଳନଟା, ପୂରଣ ହୋଇବ ଗଲେ ସେ ପାରି। ଯେଉଁ ଦିନ ତୁମେ ଯାଇଛ ଗୋଚାଲି, ଝୁରୁଛି ଲୁଚେଇ କୋହ, ତୁମରି ଆଖିରେ ଘରଟିଏ ତୋଳି, ତୁମରି ଆଖିରେ ଘରଟିଏ ତୋଳି, ତାନା ଦେଇଛି ଲୁହ, ମୁଁ ତାନା ଦେଇଛି ଲୁହ। ଭାରି ଖୁସି ଥିବ ତୁମ ପାଇଁ ଲେଖା କବିତାର ଭାରି ଚର୍ଚ୍ଚା ହଉଛି, ଭାରି ଖୁସି ଥିବ ତୁମ ପାଇଁ ଲେଖା କବିତାର ଭାରି ଚର୍ଚ୍ଚା ହଉଛି। ଟିକିଏ ପଛକୁ ଫେରିଯାଇ ଦେଖ, ଟିକିଏ ପଛକୁ ଫେରିଯାଇ ଦେଖ, ମରିବା ପରେ କବି ଲେଖୁଛି, ମରିବା ପରେ କବି ଲେଖୁଛି। ଆଖିକୁ ଚାହିଁକି କହେ ଝରା ଲୁହ, ଆଖିକୁ ଚାହିଁକି କହେ ଝରା ଲୁହ, କେହି ବି ତ ଜଣେ ପୋଛୁନି କାହିଁ। ଆଖିକୁ ଚାହିଁକି କହେ ଝରା ଲୁହ, କେହି ବି ତ ଜଣେ ପୋଛୁନି କାହିଁ। ଏତେ ବଡ଼ ଏଇ ଦୁନିଆଟା ବୋଧେ, ଏତେ ବଡ଼ ଏଇ ଦୁନିଆଟା ବୋଧେ, ଯାଇଛି ତୋ ସାଥେ ସିନ୍ଦୁର ନାଇ, ଯାଇଛି ତୋ ସାଥେ ସିନ୍ଦୁର ନାଇ। ସପନମାନଙ୍କୁ ବିଦା କରିଦେଲି, ସପନମାନଙ୍କୁ ବିଦା କରିଦେଲି, ଦେଖିବିନି ଆଉ କାହାରି ଛବି। ସପନମାନଙ୍କୁ ବିଦା କରିଦେଲି, ଦେଖିବିନି ଆଉ କାହାରି ଛବି। ଦରଜମାନଙ୍କୁ ନେଇକି ରାଦିକ, ହେବାକୁ ଭାବିଛି ଦରଦି କବି। ବାଜୁଥିଲା ତୁମ ଯୋଡ଼ି ମହୁରୀ, ସାଜିଥିଲ ବଧୁ ସିନ୍ଦୁରେ, ବାଜୁଥିଲା ତୁମ ଯୋଡ଼ି ମହୁରୀ, ସାଜିଥିଲ ବଧୁ ସିନ୍ଦୁରେ, ମୁଠାଏ ଯନ୍ତ୍ରଣା ଜାଳୁଥିଲା ମୋତେ, ମୁଠାଏ ଯନ୍ତ୍ରଣା ଜାଳୁଥିଲା ମୋତେ, ଜଳୁଥିଲା ମନ ଭିତରେ, ଜଳୁଥିଲା ମନ ଭିତରେ। ଝୁରି ଝୁରି ତୁମେ ସବାରି ଭିତରେ, ଯାଉଥିଲ ଯେବେ ଚାଲି, ଝୁରି ଝୁରି ତୁମେ ସବାରି ଭିତରେ, ଯାଉଥିଲ ଯେବେ ଚାଲି, ମରିଥିଲି ଅବା ଜିଇଁଥିଲି କେତେ, ମରିଥିଲି ଅବା ଜିଇଁଥିଲି କେତେ, ଜାଣେ ନା ଯାଇଛି ଭୁଲି। ତୁମ ମିଠା ମିଠା ମହୁଲ ଭାବନା, ତୁମ ମିଠା ମିଠା ମହୁଲ ଭାବନା, କହୁଥିଲା ତୁମ ମିଳନ କଥା, ଆଖିପତା ତୁମ ନଇଁ ଯାଇଥିଲା, ଆଖିପତା ତୁମ ନଇଁ ଯାଇଥିଲା, ବନ୍ଧା ପଡ଼ିଥିଲା ପାଦ ଅଳତା। ଦେଖା ହୁଏ ଯଦି ତୁମର ମୋର ଦୋଷ ଲଦିବନି ମଝି ରାସ୍ତାରେ, ଦେଖା ହୁଏ ଯଦି ତୁମର ମୋର ଦୋଷ ଲଦିବନି ମଝି ରାସ୍ତାରେ, ମୁଁ ଶୋଇଯିବି ଆଗ ପରି ତୁମେ ପାଦ ରଖିଯିବ ମୋ ଛାତିରେ, ମୁଁ ଶୋଇଯିବି ଆଗ ପରି ତୁମେ ପାଦ ରଖିଯେ ସିନ୍ଦୁର ନାଇ, ଯାଇଛି ତୋ ସାଥେ ସିନ୍ଦୁର ନାଇ। ସପନମାନଙ୍କୁ ବିଦା କରିଦେଲି, ସପନମାନଙ୍କୁ ବିଦା କରିଦେଲି, ଦେଖିବିନି ଆଉ କାହାରି ଛବି। ସପନମାନଙ୍କୁ ବିଦା କରିଦେଲି, ଦେଖିବିନି ଆଉ କାହାରି ଛବି। ଦରଜମାନଙ୍କୁ ନେଇକି ରାଦିକ, ହେବାକୁ ଭାବିଛି ଦରଦି କବି। ବାଜୁଥିଲା ତୁମ ଯୋଡ଼ି ମହୁରୀ, ସାଜିଥିଲ ବଧୁ ସିନ୍ଦୁରେ, ବାଜୁଥିଲା ତୁମ ଯୋଡ଼ି ମହୁରୀ, ସାଜିଥିଲ ବଧୁ ସିନ୍ଦୁରେ, ମୁଠାଏ ଯନ୍ତ୍ରଣା ଜାଳୁଥିଲା ମୋତେ, ମୁଠାଏ ଯନ୍ତ୍ରଣା ଜାଳୁଥିଲା ମୋତେ, ଜଳୁଥିଲା ମନ ଭିତରେ, ଜଳୁଥିଲା ମନ ଭିତରେ। ଝୁରି ଝୁରି ତୁମେ ସବାରି ଭିତରେ, ଯାଉଥିଲ ଯେବେ ଚାଲି, ଝୁରି ଝୁରି ତୁମେ ସବାରି ଭିତରେ, ଯାଉଥିଲ ଯେବେ ଚାଲି, ମରିଥିଲି ଅବା ଜିଇଁଥିଲି କେତେ, ମରିଥିଲି ଅବା ଜିଇଁଥିଲି କେତେ, ଜାଣେ ନା ଯାଇଛି ଭୁଲି। ତୁମ ମିଠା ମିଠା ମହୁଲ ଭାବନା, ତୁମ ମିଠା ମିଠା ମହୁଲ ଭାବନା, କହୁଥିଲା ତୁମ ମିଳନ କଥା, ଆଖିପତା ତୁମ ନଇଁ ଯାଇଥିଲା, ଆଖିପତା ତୁମ
ନଈ ଯାଇଥିଲା, ବନ୍ଧା ପଡ଼ିଥିଲା ପାଦ ଅଳତା। ଦେଖା ହୁଏ ଯଦି ତୁମର ମୋର, ଦୋଷ ଲଦିବନି ମଝି ରାସ୍ତାରେ। ଦେଖା ହୁଏ ଯଦି ତୁମର ମୋର, ଦୋଷ ଲଦିବନି ମଝି ରାସ୍ତାରେ। ମୁଁ ଶୋଇଯିବି ଆଗ ପରି ତୁମେ ପାଦ ରଖିଯିବ ମୋ ଛାତିରେ। ମୁଁ ଶୋଇଯିବି ଆଗ ପରି ତୁମେ ପାଦ ରଖିଯିବ ମୋ ଛାତିରେ। କେତେ ତୁ ଖେଳିବୁ ହୃଦୟରେ ଆଉ, କେତେ ତୁ ଖେଳିବୁ ହୃଦୟରେ ଆଉ, ରକତକୁ ନୀତି ଯାଉଛୁ ଚାଟି। କେତେ ତୁ ଖେଳିବୁ ହୃଦୟରେ ଆଉ, ରକତକୁ ନୀତି ଯାଉଛୁ ଚାଟି। ତୋର ସେ ମୁନିଆ ଦାନ୍ତ ବାଜି ହାଏ, ତୋର ସେ ମୁନିଆ ଦାନ୍ତ ବାଜି ହାଏ, ପରାଣଟା ମୋର ଯାଉଛି ଫାଟି, ପରାଣଟା ମୋର ଯାଉଛି ଫାଟି। ଭାରି ଇଚ୍ଛା ହୁଏ ଏ ମରୁଭୂମିରେ ତୋଳିବି ଗୋଟିଏ ପ୍ରୀତି କବର, ଭାରି ଇଚ୍ଛା ହୁଏ ଏ ମରୁଭୂମିରେ ତୋଳିବି ଗୋଟିଏ ପ୍ରୀତି କବର। କଥା ଦିଅ ତୁମେ ଦେଇକି ପାରିବ, କଥା ଦିଅ ତୁମେ ଦେଇକି ପାରିବ, ହୃଦୟ ରଖିଛ ଯେତେ ପଥର, ହୃଦୟ ରଖିଛ ଯେତେ ପଥର। ବିରହ ବିଧୁରା କଥା ସବୁ ଛାଡ଼, ବିରହ ବିଧୁରା କଥା ସବୁ ଛାଡ଼, ଦେଖାଅ ଟିକିଏ ହୃଦୟ ତୁମ। ବିରହ ବିଧୁରା